ସତ କହିବୁ ଲୁସି, ମୋର କଣ ଦେଖିକି ତୁ ଏମିତି ପସନ୍ଦ କଲୁ? ଟ୍ରେନ୍ କଥା ତ ଛାଡ। ମୁଁ କହିବିନି, ତୁମେ ଏମିତି ଯଦି ଖୁଣ୍ଟା ଦବ ପଛରେ ମୋ ଯା ଭଳିଆ। ନା ନା, ମୁଁ କିଛି କହିବିନି, କହୁନୁ। ସତ କହିବି, ହୁଁ। ମୁଁ ସେଇ ତୁମର ଉଖୁଡା ଭଳିଆ ନାଲି ଦାନ୍ତ ଦେଖିକି ବାହା ହେବି। ଉଖୁଡା ମାନେ? ତୁମେ ସେ ଗୁଟୁ ଆଖି ଦାନ୍ତ। ହୁଁ ହୁଁ ପ୍ରଥମ ଦିନ ତୁମେ ଯୋଉଥିରେ ମତେ ଦେଖିତେ ଆସିଲ, ହୁଁ। ତୁମ ଦାନ୍ତ ଦେଖିକି ମୁଁ କହିଲି ଏ ଟୁକା ଦିନକୁ 10-12ଟା ଗୁଟୁକା ଖାଉଛି, ମାନେ 5 ଟଙ୍କା ହେଲେ 60 ଟଙ୍କା। ସାଙ୍ଗସାଥି 2-4 ଜଣଙ୍କୁ ଦଉଥିବ, ହୁଁ। ତାହେଲେ ମାସକୁ କେତେ ଟଙ୍କା? ହେଇଲୋ, ଗୋଟେ କଥା ଜାଣିଛ ନା, ହଁ। ଗୋଟେ ପ୍ରସ୍ତାବ ଆସିଥିଲା, ସେ ଛୁଆଟା ଖୋଇନି ଖାଏ, ମୁଁ ମନା କରିଦେଲି। ଆଉ ସେ ଖୋଇନି ଖାଉଛି ବୋଲି? ହଁ, କି? ଶୁଣ, ଖୋଇନି ହଉଛି 10 ଟଙ୍କା, ଦିନକୁ 10 ଟଙ୍କା ହେଲେ ମାସକୁ 300 ଟଙ୍କା। ତୁମେ ଚିନ୍ତା କର, ଗୁଟୁକା ଖିଆର ବେଶୀ ପଇସା ନା ଖଇନି ଖିଆର ବେଶୀ ପଇସା? ଗୁଟୁକା ଖାଇବାର? ମୁଁ ପଞ୍ଚମ ପଢିଛି, ମୁଁ କଣ ହିସାବ ଜାଣିନି, ମୋର ବୁଦ୍ଧି ନାହିଁ। ତୁ ସବୁ ଏତେ କଥା ଜାଣୁଛୁ କର? ମୋ ପିଉସୀ ଖାଏ ନା, ପିଉସୀ ଖାଇବାରେ ଗୁଟୁକା ଖାଆନ୍ତି। ସେଦିନ ରାତିରେ ଚିକେନ ଖାଇ ସାରିଲା ପରେ ତାଙ୍କ ପକେଟରେ ଗୁଟୁକା ନାହିଁ, ଆଉ ମୁଣ୍ଡ ତ ଆଉ କିଛି କାମ କଲାନି। ମା, ଏଇ ଯୋଉ ବର୍ଷା ଘଡଘଡି ମାରୁଛି, ବର୍ଷା ଢାଳୁଛି, ରାତିରେ ଅଟୋ କରିକି ଗଲେ ଗୁଟୁକା ଆଣିବା ପାଇଁ। 100 ଟଙ୍କା ଖର୍ଚ୍ଚ କଲେ 5 ଟଙ୍କା ଜିନିଷ ପାଇଁ। କଣ ବୁଝିଲୁ? ଖଇନି ବାଲାର ହୃଦୟ ଛୋଟ, ଗୁଟୁକା ଖିଆର ହୃଦୟ ବଡ।